ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏବେ ଷ୍ଟାର୍ଟ କରିବା। ଆଜି 16 ତାରିଖ ସୋମବାର, ଲେସନ୍ ପ୍ଲାନ୍ ଶ୍ରେଣୀ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ ପ୍ରଥମେ ଦେବା। କେଶବ ଋତୁରାଜ ଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ଏଥିରେ ଆପଣଙ୍କର ପିରିୟଡ଼ ରଖିବା, ଫାଷ୍ଟ ପିରିୟଡ଼ ରଖିବା, ସମୟ ରଖିବା 10:15ରୁ 10:55। ଏଥିରେ ମୋରାଲ ଏଜୁକେସନ୍ ଆଜି ପ୍ରଥମେ ଦେବା। ଆପଣମାନେ ଏଥର ଓସିଏଫ୍ରେ ମୋରାଲ ଏଜୁକେସନ୍ ମଧ୍ୟ ଆପଣ ନେବେ। ସେଥିରେ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ମଧ୍ୟ ଜାଣିବେ ଏବଂ DG1 HW 3.21 ନୀତି ଶିକ୍ଷା ଉପରେ ଆମେ ତାଙ୍କୁ ପ୍ରଥମେ ଦେବା, ଧାରଣା ଦେବା। ପିଲାମାନେ ଉଚିତ ଏବଂ ଅନୁଚିତ ଆଚରଣ ସମ୍ବନ୍ଧୀୟ ଶିକ୍ଷା ପାଇବେ। ଯେମିତିକି ସମସ୍ତ ପିଲାଙ୍କୁ ଏକାଠି ବସାଇ ନୀତି ଶିକ୍ଷା ଏବଂ ଭ୍ୟାଲୁ ଏଜୁକେସନ୍ ଉପରେ ଗୁରୁତ୍ୱ ଦେବି ଏବଂ ଚିତ୍ର ପୋଷ୍ଟ ରହିଲା ଆପଣମାନଙ୍କର ଟିଏଲ୍ଏମ୍। ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଯେତେବେଳେ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟକୁ ନେଇ ଆପଣ ନୀତି ଶିକ୍ଷା ଦିଅନ୍ତୁ ପିଲାମାନଙ୍କୁ ଏବଂ ସେଇ ଅନୁସାରେ ମଧ୍ୟ ଆପଣମାନେ ପିଲାମାନଙ୍କୁ ନୀତି ଶିକ୍ଷା ଯେଉଁ ଅନୁସାରେ ଦେବେ, ସେ ଅନୁସାରେ ମଧ୍ୟ ସେମାନେ ମଧ୍ୟ କରିବେ। ତେଣୁ ଏହା ଅତ୍ୟନ୍ତ ମଧ୍ୟ ଜରୁରୀ ଏବଂ ଚିତ୍ର ପୋଷ୍ଟ ରହିଲା ଆପଣମାନଙ୍କର ଟିଏଲ୍ଏମ୍। ଦେନ୍ ଆସିବ ଆପଣଙ୍କର ସେକେଣ୍ଡ ପିରିୟଡ଼, 10:55ରୁ 11:35। ସେଥିରେ ଶିଶୁ ବାଟିକା କାର୍ଯ୍ୟ 100 ଏବଂ ପ୍ରଥମ ଶ୍ରେଣୀ ପାଇଁ ଆସିଲା ଚିତ୍ର ପଠନ, ବୌଦ୍ଧିକ ବିକାଶ, CG 12.1 ECL 102, ମୁଦ୍ରା ଚିତ୍ର ଏବଂ ଚିତ୍ର ଦେଖି କହିବେ। ଆପଣମାନଙ୍କର ଦୁଇଟି ଜିନିଷ କରା ଏଠି କଥା ଯାଉଛି, ଯେଉଁଥିରେ କି ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ ମୁଦ୍ରା ଚିତ୍ର ସହିତ ମେଳକ ଏବଂ ପିଲାମାନେ ଚିତ୍ର ଦେଖିବେ ଏବଂ କହିବେ। ଯେମିତିକି 1 2 5 2 10 5 1 ଏମିତି ମେଳକ କର। 1 ସହିତ 1କୁ ମେଳକ କରିବା, 2 ସହିତ 2କୁ, 5 ସହିତ 5, 10କୁ 10 ସହିତ, ଏମିତି ବିଭିନ୍ନ ପ୍ରକାର ସଂଖ୍ୟା ଦିଆଯାଇଛି, ସେ ଅନୁସାରେ ତାକୁ ମେଳକ କରିବା। ଏବଂ ଚିତ୍ର ନମ୍ବର 1ରେ ଥିବା କେଉଁ ପିଲା କ'ଣ କରୁଛନ୍ତି କହିବେ। ଆପଣଙ୍କର ଯେଉଁ ଚିତ୍ରଟି ଅଛି, ଚିତ୍ରଟି ଯେଉଁଟା ଦିଆଯାଇଛି ଏବଂ ପ୍ରଥମ ଶ୍ରେଣୀ ପାଇଁ ଯେଉଁଟା ଦିଆଯାଇଛି, ସେଇଥିରେ କେଉଁ ପିଲା କ'ଣ କରୁଛି, ଆମେ ତାକୁ ଗୋଟେ ଚିତ୍ର ଅନୁଭୂତି, ଯେଉଁଟାକି ଚିତ୍ର ପଠନ କଥା ମୁଁ କହିବି। ଏଥିରେ ଚିତ୍ର ପଠନ ଉପରେ ସେମାନେ ଗୁରୁତ୍ୱ ଦେବେ ଏବଂ ଡ୍ରଇଂ ସିଟ୍ ରହିଲା ଆପଣମାନଙ୍କର ଟିଏଲ୍ଏମ୍। ଦେନ୍ ଯିବା ଥାର୍ଡ଼ ପିରିୟଡ଼କୁ ଯିବା, 11:35 ଟୁ 12:15। ଏଥିରେ ଆସିଲା ଶିଶୁ ବାଟିକା, ପ୍ରଥମ ଶ୍ରେଣୀ ପାଇଁ ଆସିଲା ପଢ଼ ଏବଂ କୁହ, ଯେଉଁଥିରେ କି ବୌଦ୍ଧିକ ବିକାଶ CG 12.1 ଏବଂ ECL 102, ମୁଦ୍ରା ଚିତ୍ର ଏବଂ ପଢ଼ିବେ ଏବଂ କହିବେ। ଯେମିତିକି ମୁଦ୍ରା ଚିତ୍ର ସହିତ ମେଳକ, ପିଲାମାନେ କେତେକ ଶବ୍ଦ ଏବଂ ବାକ୍ୟ ପଢ଼ିବେ ଏବଂ କହିବେ। ଯେମିତି ତାଙ୍କୁ ଦେବା 20 ଶେଷ ମାନ 10 ମିଶାଣ 10, ସେମାନେ 5 ଶେଷ ମାନ 2 ମିଶାଣ 1 ମିଶାଣ 2 ମଧ୍ୟ କରିପାରିବା। ଏମିତି ବିଭିନ୍ନ ରକମର ଆପଣମାନଙ୍କର ଯେଉଁଟାକି ଆପଣଙ୍କର ଭିନ୍ନ ଭିନ୍ନ ଉପାୟରେ ଆମେ ମଧ୍ୟ ତାକୁ ଭାଗ କରିପାରିବା, କିନ୍ତୁ ସେଇ ଅନୁସାରେ ମୁଦ୍ରା ରହିଥିବା ଦରକାର। ଏବଂ ପଢ଼ ଏବଂ ଲେଖ, ଜାତୀୟ ପତାକା ଆପଣଙ୍କର ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ। ଆପଣମାନଙ୍କର ଏଥିରେ ଏଇ ଯେଉଁ କଥାଟିକୁ ପଢ଼ିବା ପାଇଁ ତାଙ୍କୁ ଆମେ କହିବା ଏବଂ ପଢ଼ି ସାରିଲା ପରେ ତାଙ୍କୁ ଲେଖିବା ପାଇଁ କହିବା। ଯଦି ସେମାନେ ଲେଖି ନ ପାରିଲେ, ଠିକ୍ ଅଛି, କେବଳ ଖାଲି ପଢ଼ିବା ପାଇଁ ତାକୁ କହିଲେ ମଧ୍ୟ ସେମାନେ ଦେଖିବା କେତେ ଜଣ ପଢ଼ିପାରୁଛନ୍ତି, ରେଷ୍ଟ ତାଙ୍କୁ ମଧ୍ୟ କହିପାରିବା। ଡ୍ରଇଂ ସିଟ୍ ରହିଲା ଆପଣମାନଙ୍କର ଟିଏଲ୍ଏମ୍। ଦେନ୍ ଆସିବ ଫୋର୍ଥ ପିରିୟଡ଼, ଆସିବ 12:15ରୁ 1:15। ଏଥିରେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଆସିଲା ବଡ଼ରୁ ସାନ କ୍ରମ, ବୌଦ୍ଧିକ ବିକାଶ CG 12.1 ECL 105, ମୁଦ୍ରା ଚିତ୍ର ଏବଂ କ୍ରମିକ ସଂଖ୍ୟା ଲିଖନ। ଏଥିରେ ଜିକେ କିଟ୍ରେ ଥିବା ମୁଦ୍ରାକୁ ମୁଦ୍ରା ସହିତ ମେଳକ କରିବା ଏବଂ ପିଲାମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ୍ରମରେ ଲେଖିବେ। ଯେମିତି ତାଙ୍କୁ ଦେବା, ଜିକେ କିଟ୍ରେ ମୁଦ୍ରା ଚିହ୍ନି ମେଳକ କରିପାରିବେ। ଯେମିତିକି 12, 14, 18, 10, 11, 24, 22, ଏମିତିକି ଆପଣମାନଙ୍କର ବିଭିନ୍ନ ସଂଖ୍ୟା ଦିଆହେଇଛି। ସେଥିରେ ସାନ ସଂଖ୍ୟାକୁ କ୍ରମରେ ଲେଖିବେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆଡ଼କୁ ପ୍ରଥମେ ଲେଖିବେ। ବଡ଼ ସଂଖ୍ୟା ଯେହେତୁ ସବୁଠାରୁ 24 ଅଛି, 24 ପରେ 22 ରଖିବା। ବଡ଼ ସଂଖ୍ୟା ଆଡ଼କୁ ଯେହେତୁ ଲେଖିବା, ସେ ଅନୁସାରେ ଆମେ ମଧ୍ୟ କରିବା। ଏବଂ ଜିକେ କିଟ୍ରେ ଥିବା ମୁଦ୍ରାକୁ ମୁଦ୍ରା ସହିତ ମେଳକ। ଜିକେ କିଟ୍ରେ ଆପଣ ଦେଖିବେ ବହୁତ ଗୁଡ଼ାଏ ମୁଦ୍ରା ଅଛି, ନୋଟ୍ ମୁଦ୍ରା ଅଛି ଏବଂ ଖାଲି ପ୍ଲାଷ୍ଟିକ୍ ମୁଦ୍ରା ମଧ୍ୟ ଅଛି। ତାକୁ ମଧ୍ୟ ଆମେ ଯଦି ଦେଖିବା, ସେଥିରେ ମଧ୍ୟ ଆମେ କିଛିଟା ମେଳକ ମଧ୍ୟ କରିପାରିବା। ଜିକେ କିଟ୍ ରହିଲା ଆପଣମାନଙ୍କର ଟିଏଲ୍ଏମ୍। ଦେନ୍ ଫିଫ୍ଥ ପିରିୟଡ଼ କଥା କହିବି। ସେଟାକୁ ସେଇ ପର୍ଟିକୁଲାର କଥାକୁ ଆପଣ ତାକୁ କନଭର୍ଟ କରାଇ ଆଣିବା, ଯେଉଁଟାକି ଡୁ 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 ଲେଖିପାରିବା। ଅଦରୱାଇଜ୍ 3ଟାରୁ 3:40, ଯେଉଁଟାକି ସଂଶୋଧନ ଏବଂ ପୁନଃ ଆଲୋଚନା। ଦିନ ତମାମ ଯାହା କିଛି କାର୍ଯ୍ୟକ୍ରମ କଲେ, ତାକୁ ଆପଣ ପୁନଃ ଆଲୋଚନା କରିପାରିବେ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଗଲା ପରେ ତାକୁ ଆପଣ ଆରାମସେ ବସି ଲେଖିବେ। ଆଜି 16 ତାରିଖ ସୋମବାର ଲେସନ୍ ପ୍ଲାନ୍ କରିଦେଲି ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ। ଏହାପରେ ଯିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ସେଇ 16 ତାରିଖ ସୋମବାର ଆପଣମାନଙ୍କର ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ କେଶବ ଋତୁରାଜ ଟୁ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ଆପଣମାନଙ୍କର ଗତକାଲି ଗୋଟେ ମୁଁ ଦେଇଥିଲି ଭିଡ଼ିଓ, ଦେଖିବେ, ଇଂଲିଶ ଗ୍ରାମାର ଉପରେ। ଯଦି ଆପଣଙ୍କର ନିହାତି ଜରୁରୀ ପଡ଼େ, ମୋତେ କହିବେ, ତାହେଲେ ମୁଁ ଇଂଲିଶ ଗ୍ରାମାର ଗୁଡ଼ିକ ବହୁତ ଗୁଡ଼ାଏ ଗୁଡ଼ାଏ ଜିନିଷ ଅଛି, ଯେଉଁଥିରେ କି ମୁଁ ଆପଣଙ୍କୁ ହେଲ୍ପ କରିବି। ଯେଉଁଥିରେ କି କିଛିଟା ମାତ୍ରାରେ ଆପଣ ଜାଣିବା ଦରକାର ନିହାତି। ଆପଣ ପିଲାମାନଙ୍କୁ ମଧ୍ୟ ଜଣାଇବା ଦରକାର ଏବଂ ଯେଉଁ ପିଲାମାନଙ୍କର ମଧ୍ୟ ଦରକାର, ତାକୁ ମଧ୍ୟ ଆପଣ ତାକୁ ସେଣ୍ଡ କରିପାରିବେ। ଯେଉଁଥିରେ କି ବହୁତ ଗୁଡ଼ାଏ କଥା ଆକ୍ଚୁଆଲି ଅଛି, ଯେଉଁଥିରେ କି ଆମେ ମୂଳରୁ ଆମେ ତାକୁ ଯଦି ଅଭ୍ୟାସରେ କରେଇଦେବା ଏବଂ ତାକୁ ଯଦି ଜଣେଇଦେବା, ତାହେଲେ ବୋଧ ହୁଏ ଆମେ ମଧ୍ୟ କିଛି ଜାଣିପାରିବା ଏବଂ ପିଲା ମଧ୍ୟ କିଛି ଜାଣିପାରିବ। ଯଦି କହିବେ ମଧ୍ୟ ମୁଁ ସେଥିରେ ମଧ୍ୟ ପୋଷ୍ଟ କରିବି। ଆପଣ କହିଲେ ଯଦି ହଁ କହିବେ, ତାହେଲେ ମୁଁ ଲେସନ୍ ପ୍ଲାନ୍ ସହିତ ଇଂଲିଶ ମାନେ ଯେଉଁଟାକି ଗ୍ରାମାର ଉପରେ ମୁଁ ବେଶୀ ଧ୍ୟାନ ଦେବି, ଯେଉଁଟାକି ଫୋକସ୍ କରିବି। ଆପଣମାନେ ଖୁବ୍ ଶୀଘ୍ର ଗୋଟେ ମାସ ଭିତରେ ଆକ୍ଚୁଆଲି ଇଂଲିଶଟାକୁ ପୁରା ଧରିନେବେ ଏବଂ ପିଲାମାନଙ୍କୁ ମଧ୍ୟ ବୁଝେଇ ଦେବେ, ଯେଉଁଥିରେ କି ଆପଣମାନଙ୍କର ଗୁଡ଼ାଏ ଗୁଡ଼ାଏ ଜିନିଷ ଅଛି ଗ୍ରାମାଟିକାଲ ନଲେଜ ଉପରେ। ଏବେ ଯିବା ମୋରାଲ ଏଜୁକେସନ୍ କଥା କହିବା। 10:15ରୁ 10:55। ଏଥିରେ DG 2, DG 1, HW 3.21। ନୀତି ଶିକ୍ଷା। ପିଲାମାନେ ଉଚିତ ଏବଂ ଅନୁଚିତ ଆଚରଣ ସମ୍ବନ୍ଧୀୟ ଶିକ୍ଷା ପାଇବେ ଏବଂ ସମସ୍ତ ପିଲାଙ୍କୁ ଏକାଠି ବସାଇ ନୀତି ଶିକ୍ଷା ଓ ଭ୍ୟାଲୁ ଏଜୁକେସନ୍ ଉପରେ ଗୁରୁତ୍ୱ ଦେବି। ଚିତ୍ର ପୋଷ୍ଟର ରହିଲା ଆପଣମାନଙ୍କର TLM। Second period ଆସିଲା 10:55ରୁ 11:35। ଏଥିରେ ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ପାଠ 156 ସରସର ଏବଂ ତୃତୀୟ ଶ୍ରେଣୀ ପାଇଁ ଆସିଲା ପାଠ 156 ଠେକୁଆର ମେଳା ବୁଲା। DG 2, ECL 205, 306। Decoding ସମ୍ପର୍କିତ କାର୍ଯ୍ୟ। ଏଥିରେ ଶବ୍ଦ ବାକ୍ୟକୁ ନେଇ ପିଲାମାନେ ଅନୁଚ୍ଛେଦ ପଢ଼ିପାରିବେ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ସନୁ ଏବଂ ମନୁ କାହିଁକି ଡରିଗଲେ, ଘରେ କାହିଁକି ସରସର ଶବ୍ଦ ଶୁଭିଲା ଏବଂ ତୃତୀୟ ଶ୍ରେଣୀ ପାଇଁ ଆସିଲା ମେଳା ବୁଲିବାକୁ କିଏ କିଏ ଯାଇଥିଲେ ଏବଂ ପ୍ରଶ୍ନ ଫର୍ଦ୍ଦ ରହିଲା ଆପଣମାନଙ୍କର TLM। ଦେନ୍ ଯିବା ଆମେ ଥାର୍ଡ଼ ପିରିୟଡ଼କୁ ଯିବା, 11:35 ଟୁ 12:15। ଏଥିରେ ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ପାଠ 19 ଏବଂ ଚିତ୍ର ଦେଖ ଏବଂ କୁହ। ତୃତୀୟ ଶ୍ରେଣୀ ପାଇଁ ଆସିଲା ଜଣା ଅଜଣା ପୃଥିବୀ ଏବଂ ଆକାଶ। DG 2, ECL 205, 307 ଏବଂ ଚିତ୍ର ଆଧାରିତ ଆଲୋଚନା। ବହିରେ ଥିବା ଚିତ୍ର ଏବଂ ଚିତ୍ର ଆଧାରିତ ପଠନ କ୍ରିୟାକୁ ଜାଣିପାରିବେ, ଯେଉଁଟାକି ପଠନ ପ୍ରକ୍ରିୟାକୁ ଜାଣିପାରିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଯଦି ଦେବା, ଚିତ୍ର ନମ୍ବର 1ରେ କାହା କାହା କଥା କୁହାଯାଇଛି ଏବଂ ତୃତୀୟ ଶ୍ରେଣୀ ପାଇଁ ଅଛି ପୃଥିବୀର ଘୂର୍ଣ୍ଣନ ପଥ କିପରି। ଆପଣଙ୍କର ଭିନ୍ନ ଭିନ୍ନ ବହୁତ ଗୁଡ଼ାଏ କୋଶ୍ଚେନ୍ ଅଛି। ତାଙ୍କୁ ଗୋଟିଏ ଗୋଟିଏ କୋଶ୍ଚେନ୍ ଦିଅନ୍ତୁ, ସେଇ ଅନୁସାରେ ସେମାନେ ମଧ୍ୟ କରିବେ। ଚିତ୍ର ଫର୍ଦ୍ଦ ରହିଲା ଆପଣମାନଙ୍କର TLM। ଦେନ୍ ଯିବା ଫୋର୍ଥ ପିରିୟଡ଼କୁ ଯିବା, 12:15ରୁ 1:15। ଏଥିରେ ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା 12 ମାସର ନାମ ଜାଣିବା। ତୃତୀୟ ଶ୍ରେଣୀ ପାଇଁ ଆସିଲା ସମୟ କହେ ମୁଁ ଠିକ୍ ଠିକ୍। ଏଥିରେ DG 3, ILM 212, 317 ଏବଂ 12 ମାସର ନାମ ସହିତ ସମୟ ନିର୍ଘଣ୍ଟକୁ ଜାଣିବେ ଏବଂ 12 ମାସର ନାମ ସହିତ ସମୟ ଅନୁସାରେ କାର୍ଯ୍ୟ ନିର୍ଘଣ୍ଟ କରିପାରିବେ। ଯେମିତି ତାଙ୍କୁ ଦେବା କାର୍ଯ୍ୟଫର୍ଦ୍ଦ ପୃଷ୍ଠା 133 ଦେଖି ପ୍ରଶ୍ନର ଉତ୍ତର ଲେଖିବା ଏବଂ କେଉଁ ମାସରେ ଗୁରୁ ଦିବସ ପଡ଼େ ଏବଂ ତା ସହିତ ତୃତୀୟ ଶ୍ରେଣୀ ପାଇଁ ଯଦି ଦେବା, ତୁମେ ଗତକାଲି କରିଥିବା କାର୍ଯ୍ୟଗୁଡ଼ିକୁ ସାରଣୀ କରି ଲେଖ। ଏମିତି ତାଙ୍କୁ ଭିନ୍ନ ଭିନ୍ନ କଥା ଆମେ କହିପାରିବା, ଯେଉଁଥିରେ କି ସେମାନେ ସବୁକିଛି ଜାଣିପାରିବେ। ଏବଂ ତା ସହିତ ଫିଫ୍ଥ ପିରିୟଡ଼, ଯେଉଁଟାକି do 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 ଲେଖିପାରିବା ଏବଂ ସିକ୍ସଥ ପିରିୟଡ଼ ଆସିଲା 3ଟାରୁ 3:40, ଯେଉଁଟାକି ସଂଶୋଧନ ଏବଂ ପୁନଃ ଆଲୋଚନା। ଦିନ ତମାମ ଯାହା କିଛି କାର୍ଯ୍ୟକ୍ରମ କଲେ, ଆପଣମାନେ ତାକୁ ସଂଶୋଧନ କରିବେ କିମ୍ବା ଆପଣଙ୍କର ପୁନଃ ଆଲୋଚନା କରିପାରିବେ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଗଲା ପରେ ଆପଣ ତାକୁ ଆରାମସେ ବସି ଲେଖିବେ। ଆଶା କରେ ଆପଣ ସବୁକିଛି ଜିନିଷ ପାଇପାରିଥିବେ। ଯେତେବେଳେ ଯାହା ଆପଣଙ୍କର ଦରକାର ନିହାତି ଆପଣମାନଙ୍କର ଏହାପରେ ଶିକ୍ଷକ ସମସ୍ୟା ଜନିତ ଯେଉଁ ଯେଉଁ ଜିନିଷ ଅଛି, ଯେଉଁ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ମଧ୍ୟ ଦେବି। ଯାହାକି ଅପଡ଼େଟ୍ ବର୍ତ୍ତମାନ ଆସିଛି, ସେ ଅପଡ଼େଟ୍କୁ ନେଇ ଆପଣ ମଧ୍ୟ ମୁଁ ଭିଡ଼ିଓ ଦେଲେ ଆପଣ ସମସ୍ତେ ଜାଣିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।